ओके आगे नमस्कार आपण ना कौन सुरेंद्र तिर्की बाबू आपण कोठे रहउछन दिबे आमे अछे कोठ जगारे दोडपोस राउरकेला गंजाम डिस्ट्रिक्ट उड़ीसा मु आपनको फोन रे कथा हेतिली आपनकर पैरालिसिस हेची लेफ्ट साइड पैरालिसिस हेची आमे केबे कथा हेतिले फोन रे ଫିଡ୍‌ବ୍ୟାକ୍ କ'ଣ ଆପଣଙ୍କର ମନୋଭାବ କୋଉ ଭଳିଆ ଥିଲା ଆପଣ କ'ଣ ଭାବୁଥିଲେ ଆଉ ଖାଇବା ପରେ କ'ଣ ଭାବୁଛନ୍ତି ଏସବୁ ଟିକେ ଆମର ଦର୍ଶକ ମାନଙ୍କୁ କହିବେ ଟିକେ ଜୋରରେ ବର୍ତ୍ତମାନ ଏଇ ମେଡିସିନ ଖାଇଲା ପରେ ମୁଁ ଆଉ ଭୟ ଲାଗୁନି ଆଗେ ରୋଡ଼ରେ ଚାଲିବା ପାଇଁ ଭୟ ଲାଗୁଥିଲା ପଡ଼ିକି ଭରି ଲାଗୁଥିଲା ଯେ ଆଚ୍ଛା ବର୍ତ୍ତମାନ ଫ୍ରିଡ଼ଲି ଚାଲୁଛି ବହୁତ ବଢ଼ିଆ ବହୁତ ସୁନ୍ଦର ବହୁତ ସୁନ୍ଦର ଆଉ ଆଉ ଆପଣଙ୍କୁ କୋଉ ଭଳିଆ ମନୋଭାବ ଥିଲା ଏବେ କୋଉ ଭଳିଆ ମନୋଭାବ ଆସୁଛି ଆଉ ଭଲ ଏମିତି ବଡ଼ି ଲାଗୁଥିଲା ବର୍ତ୍ତମାନ ଦୌଡ଼ି ବଡ଼ି ଲାଗୁଛି ବହୁତ ସୁନ୍ଦର ବହୁତ ସୁନ୍ଦର ତିର୍କି ବାବୁ ଆପଣ ନିଶ୍ଚୟ ଭଲ ହେଇଯିବେ ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ ମୋର ତ ଦୃଢ ବିଶ୍ୱାସ ଅଛି ଆଇଏମ୍ସି କମ୍ପାନୀ ଯୋଉ ପ୍ରଡକ୍ଟ ତିଆରି କରୁଛି ନା ଆଜ୍ଞା ସତରେ କହିବାକୁ ଗଲେ ଏ ଯେ ଡକ୍ଟର ମୁଁ କହିବି ମୁଁ ତ ମୋ ଜୀବନ କାଳରେ ଏତେ ସୁନ୍ଦର ଏତେ ଭଲ କ୍ୱାଲିଟିର ଆୟୁର୍ବେଦିକ ପ୍ରଡକ୍ଟ ମୁଁ କୋଉ କମ୍ପାନୀରେ ଦେଖିନି ବହୁତ ଗୁଡ଼ାଏ କମ୍ପାନୀ ଅଛି ମୁଁ କାହାର ନାଁ ନେବାକୁ ଚାହୁଁନି କାହିଁକି ନା ମୁଁ ଆୟୁର୍ବେଦକୁ ରେସ୍ପେକ୍ଟ କରେ ସେମାନେ ତାଙ୍କର ହିସାବରେ ତିଆରି କରୁଛନ୍ତି ନୋ ଡାଉଟ୍ ବଟ୍ ଆଇଏମ୍ସିର ଯୋଉ ଚିନ୍ତାଧାରା ଦି ପଇସା ଅଧିକ ନବ ବଟ୍ କ୍ୱାଲିଟି ଭଲ ଦବ ଆଉ ମୋର ଏଇ ଆଶା ଆପଣ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ ଦର୍ଶକ ବନ୍ଧୁ ଗୁଡ୍ ଆଇମ୍ସି ମୁଁ ଡକ୍ଟର ମନ୍ମଥ କୁମାର ସାହୁ ଆଜି ମୁଁ ପହଞ୍ଚିଛି ଓଡ଼ିଶା ରାଉରକେଲାରେ ଆଉ ଆଜି ମୁଁ ଦିଲ୍ଲୀ ଆମର ତିର୍କି ବାବୁଙ୍କୁ ମୁଁ ମିଶିଲି ମିଶିବା ପରେ ସତ କହିବାକୁ ଗଲେ ମୋର ମଧ୍ୟ ଶୀତକଣ୍ଠା ମାରିଛି ମୁଁ ମଧ୍ୟ ଟିକେ ଇମୋସନାଲ ହେଇଛି ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ଆମେ ଯୋଉ ହାରାସମେଣ୍ଟ ହେଇଯାଉଛେ ନା ଆକ୍ଚୁଆଲି ହାରାସମେଣ୍ଟ ହବା କଥା ନୁହଁ କାହିଁକି କମ୍ପ୍ଲିଟ୍ ଏ ଦୁନିଆରେ ଯଦି ସବୁଠୁ ବେଷ୍ଟ କିଛି ମେଡିସିନ ଅଛି ତାହେଲେ ସେ ମେଡିସିନ ହେଉଛି ଆପଣଙ୍କର ବ୍ରେନ୍ ଆପଣ ନିଜେ ଏ ଦୁନିଆରେ କୋଉ ଡକ୍ଟର କିମ୍ବା କୋଉ ମେଡିସିନ କେବେ କୋଉ ରୋଗକୁ ଭଲ କରେନି ଆପଣଙ୍କର ଚିନ୍ତାଧାରା ଆପଣଙ୍କର ସୋଚ ବିଚାର ଆପଣଙ୍କର ପଜିଟିଭ ଥଟ୍ ହିଁ ଆପଣଙ୍କୁ ଭଲ କରିବ ଯାହାକୁ ଆମେ କହୁ ମେଡିକାଲ ଭାଷାରେ ସାଇକୋସୋମାଟିକ ଫ୍ରେଣ୍ଡସ୍ ଏଇ ବିମାରୀ ନାହିଁ ଯେକୌଣସି ବିମାରୀକୁ ଆପଣ ଭଲ କରିପାରିବେ ବାସ୍ ବିଶ୍ୱାସର ସହିତ ଆପଣଙ୍କୁ ବ୍ୟବହାର କରିବାର ଅଛି ଆଉ ଆପଣଙ୍କୁ ସେଇ ଲୋକଙ୍କ ସହିତ ଏଟାଚରେ ରହିବାର ଅଛି ଯେଉଁମାନେ ଆପଣଙ୍କୁ ପଜିଟିଭ ଏନର୍ଜି ଟ୍ରାନ୍ସଫର କରୁଛନ୍ତି କାହିଁକି ନା ଆମ ସମାଜରେ ନେଗେଟିଭ ଏନର୍ଜିର ବି କୌଣସି କମି ନାହିଁ ତ ଏଇ ମେସେଜର ସହିତ ଦିସ୍ ଇଜ୍ ଡକ୍ଟର ମନ୍ମଥ କୁମାର ସାହୁ ସାଇନିଂ ଅଫ୍ ଫ୍ରମ୍ ରାଉରକେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ସରି ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜୟ ହିନ୍ଦ